55,000 ସ୍କୁଲରେ ଆଜି ତାଲା ପଡ଼ିଛି। 40,000 ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଏବଂ ଲକ୍ଷ ଶିକ୍ଷକ ଦୁଇ ଦିନ ଧରି ଶୀତ କାକରରେ ପଡ଼ି ରହିଛନ୍ତି। ଦ୍ୱିତୀୟ ଦିନରେ ଜାରି ରହିଛି ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଏବଂ ଗତକାଲି ଆମେ ଦେଖିଥିଲେ କି ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ଏକଜୁଟ ହୋଇଥିଲେ, ରଣହୁଙ୍କାର ଦେଇଥିଲେ ଲୋୟର ପିଏମ୍ଜିରେ। ଦାବି ତିନୋଟି ରହିଛି କି ଯେଉଁ ଗ୍ରେଡ୍ ପେ ରହିଛି ତାକୁ ବୃଦ୍ଧି କରାଯାଉ, ପେନ୍ସନ୍ ପୁରୁଣା ପେନ୍ସନ୍ ଲାଗୁ କରାଯାଉ, ଏଥିସହ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଯେଉଁଥିପାଇଁ କି ଆଜି ମଧ୍ୟ ଯାହା ଆନ୍ଦୋଳନ ଜାରି ରହିଛି। ଭିଜୁଆଲ ଦେଖିବାକୁ ଚାହିଁବି କି ଜନସମୁଦ୍ର ହୋଇଛି ବର୍ତ୍ତମାନ ଲୋୟର ପିଏମ୍ଜି। ସମସ୍ତଙ୍କର ଗୋଟିଏ କଥା, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଗ୍ରେଡ୍ ପେ ବୃଦ୍ଧି କରାଯାଉ, ପେନ୍ସନ୍ ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ଦେଖୁଥିବେ ଆପଣ କେତେ ମାତ୍ରାରେ ଲୋକମାନେ ଏକଜୁଟ ହୋଇଛନ୍ତି। ସମସ୍ତଙ୍କୁ ସମସ୍ତେ ସରକାରଙ୍କୁ ଏଥର ଚେତାଇ ଦେବେ କି ଆମେ ଦାବି ଏଇଠାରୁ ନେଇକି ଯିବୁ, କାହିଁକି ନା ପୂର୍ବରୁ ଯେତେବେଳେ ବାରମ୍ବାର ସେମାନେ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି, ନିଜର ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସମସ୍ୟା ସମାଧାନ ହୋଇପାରିନାହିଁ। ଯାହାକୁ ନଜର ରଖି ସେମାନେ ପୂର୍ବରୁ ମଧ୍ୟ ସୂଚାଇଥିଲେ କି 27 ତାରିଖ ସେମାନେ ଭୁବନେଶ୍ୱର ଆସିବେ, ଶହ ଶହ ସଂଖ୍ୟାର ଲୋକମାନେ ଆସିବେ, କାହିଁକିନା ଏଠି 1,00,000ରୁ ଅଧିକ ଲୋକ ଅଛନ୍ତି ଏ ଯେଉଁ ପ୍ରାଥମିକ ଶିକ୍ଷକମାନେ, ଯେଉଁକି ଏମାନେ ଏକଜୁଟ ହୋଇଛନ୍ତି ଏବଂ ଦାବି ହାସଲ କରିବା ପାଇଁ ଲୋୟର ପିଏମ୍ଜି ଆସିଛନ୍ତି। ଆଲୋଚନା କରିବା, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କାହିଁକି ନା ଯେଉଁ ଅନେକ ସଂଖ୍ୟାରେ ଯେତେବେଳେ ଶିକ୍ଷକମାନେ ତାଙ୍କର ଯିଏ ସଭାପତି ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ, ଅନେକ ସଂଖ୍ୟାରେ ଲୋକ କାଲି ଆମେ ଦେଖିଥିଲେ ଆପଣମାନେ ଦାବି ସରକାରଙ୍କୁ ଜଣାଇଥିଲେ, କିନ୍ତୁ ଆଜି ମଧ୍ୟ ତାହା ଜାରି ରହିଛି। ଏ ଆନ୍ଦୋଳନ 2 ଦିନ ହେଲା ଆରମ୍ଭ ହୋଇଛି, ସରକାରଙ୍କ ନିନ୍ଦ ଭାଙ୍ଗୁ ନାହିଁ। 55,000 ସ୍କୁଲରେ ଆଜି ତାଲା ପଡ଼ିଛି। 40,000 ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଏବଂ ଲକ୍ଷ ଶିକ୍ଷକ 2 ଦିନ ଧରି ଶୀତ କାକରରେ ପଡ଼ି ରହିଛନ୍ତି। ଆମେ ସରକାରଙ୍କୁ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ 3ଟି ଦାବି ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ। 6 ବର୍ଷ ମୂଳ ଚାକିରି ଗଣନା କରିବା ସହିତ 6ଟି ନ୍ୟାସନାଲ୍ ବେନିଫିଟ୍ କଣ୍ଟ୍ରାକ୍ଚୁଆଲ୍ ଏଭଲ୍ୟୁସନ୍ କରିବା, ଅବିକଳ କେନ୍ଦ୍ରୀୟ ହାରର ଦରମା ପ୍ରଦାନ କରିବା ଏବଂ ପୁରୁଣା ପେନ୍ସନ୍ ଲାଗୁ କରିବା। ଯଦି ଏ କାର୍ଯ୍ୟ କରୁନାହାନ୍ତି ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ଆଗାମୀ ଦିନରେ ଅର୍ଦ୍ଧବାର୍ଷିକ ପରୀକ୍ଷା ବନ୍ଦ କରିବୁ। ପାଠପଢ଼ା ବ୍ୟାଘାତ ପାଇଁ ସରକାର ନିଜେ ଦାୟୀ, ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଏ ଆନ୍ଦୋଳନ ଦେଖୁଛନ୍ତି ଲୟର ପିଏମ୍ଜି ଛାଡ଼ି କେହି ଯିବେ ନାହିଁ ଏବଂ ପରିବାରକୁ ଆମେ ସାମିଲ କରାଇବୁ। ଆବଶ୍ୟକ ସମୟ ଆସୁଛି, ଆମେ ଆମର ପରିବାର ପିଲା ଛୁଆ ଛାତ୍ର ଛାତ୍ରୀଙ୍କୁ ଏ ରାଜରାସ୍ତାକୁ ଆଣିବୁ, ଭୁବନେଶ୍ୱରକୁ ଆମେ ଆଲୋଚନା ହେଲାଣି କି ଆଜି ପର୍ଯ୍ୟନ୍ତ ସରକାର ଆଲୋଚନା କରିନାହାନ୍ତି। ତେଣୁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତୁରନ୍ତ ଶିକ୍ଷକର ସମସ୍ୟା ସମାଧାନ କରନ୍ତୁ, ଏ ସମାଜର କଲ୍ୟାଣ କରନ୍ତୁ, ଗରିବ ପିଲାମାନଙ୍କର ପାଠପଢ଼ା ପାଇଁ ତୁରନ୍ତ ଆହ୍ୱାନ କରି ସମାଧାନ କରନ୍ତୁ। ତାହା ନହେଲେ ଏ ଆନ୍ଦୋଳନ ଚାଲିବ, ଏ ଆନ୍ଦୋଳନ ଚାଲୁ ରହିଛି, ଚାଲିବ। ଦେଖୁଥିବେ ଆମେ ମଧ୍ୟ ଅନ୍ୟ ଯେଉଁମାନେ ସଦସ୍ୟ ରହିଛନ୍ତି, ଶିକ୍ଷକ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା, କାହିଁକି ନା ଶିକ୍ଷା ବ୍ୟବସ୍ଥା ସବୁବେଳେ ଯେମିତି ଗୋଟେ ଶିଶୁ ପାଇଁ ଶିକ୍ଷାର ଆବଶ୍ୟକତା ଅଧିକ ରହିଥାଏ, ଏମାନେ ହିଁ ସେମାନଙ୍କୁ ଆଗକୁ ନିଅନ୍ତି, ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତି, କିନ୍ତୁ ସେମାନଙ୍କ ଦାବି ଯେହେତୁ ପୂରଣ ହେଉନାହିଁ ସେମାନେ ବାରମ୍ବାର ରାଜରାସ୍ତାକୁ ଆସିଛନ୍ତି। ଆଜ୍ଞା ବାରମ୍ବାର ଦାବି ଜଣାଇଲେଣି, କ'ଣ ପାଇଁ ଆପଣଙ୍କ ସମସ୍ୟା ସମାଧାନ ହେଇପାରୁନାହିଁ? ଆମେ ପ୍ରାଇମେରୀ ସ୍କୁଲର ଶିକ୍ଷକ, ସେଥିପାଇଁ ଆମର ପ୍ରାଥମିକ ଆମର ମାନେ ଦାବି ପୂରଣ ହୋଇପାରୁନି। ଆମର 6ଟା ଇନକ୍ରିମେଣ୍ଟ ଆମକୁ ଦିଆଯାଉ, ଆମକୁ ନୂତନ ପେନ୍ସନ୍ ଯୋଜନା ପରିହାର କରାଯାଉ ଏବଂ ଆମକୁ OPS ଆମକୁ ବନ୍ଦ କରା ଦିଆଯାଉ। ଶୀତ କାକରେ ପଡ଼ିକି ରହିଛନ୍ତି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କହୁଛନ୍ତି ଯିବେ ନାହିଁ, କଷ୍ଟ ହେଉନି? ନାଇଁ, କଷ୍ଟ ପଛେ ହେଉ, ଆମର ହକ୍ ଅଧିକାର, ଆମର ନାର୍ଯ୍ୟ ଦେବୀ ଆମେ ଛଡ଼େଇ ନେବୁ, ସେଇଟା ଆମେ ସରକାରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆମର ଯେଉଁଟା ନାର୍ଯ୍ୟ ଦାବି ଆମକୁ ସେଇଟା ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ସରକାର ମାନିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ, ଆମ ଘର ଦ୍ୱାର ଛାଡ଼ି ଭାବରେ କହିବା, ଯେଉଁ ପର୍ଯ୍ୟନ୍ତ ସରକାର ମାନିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଲୋୟର ପିଏମ୍ଜିରେ ରହିବେ, ଲୋୟର ପିଏମ୍ଜିରେ ନିଜର ଦାବି ଉପସ୍ଥାପନ କରୁଥିବେ ସରକାରଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ। ଏବଂ ଆପଣ ପୂର୍ବରୁ ମଧ୍ୟ ଏମାନଙ୍କ ଦାବି ଦେଖିଥିବେ, କେତେ ସଂଖ୍ୟକ ଶିକ୍ଷକମାନେ ଆସନ୍ତି, ଦାବି ଜଣାନ୍ତି, ସେମାନଙ୍କ ସହିତ ଆଲୋଚନା ହୁଏ, ଆଲୋଚନା ପରେ ପ୍ରତିଶ୍ରୁତି ମଧ୍ୟ ମିଳେ କି ଆପଣଙ୍କ ଦାବି ପୂରଣ କରାଯିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଦାବି ପୂରଣ ହୋଇପାରେ ନାହିଁ।
पर्यंत निज हक निज अधिकार निजर दाबी पूरण होय नै से पर्यंत से माने लॉयर पीएमजी रे रही धारणा देबे एवं निज हक हासिल करबे। भुवनेश्वर कैमरा पर्सन प्रशांत को सह कविता स्वाई अर्गस न्यूज़।